नमस्कार मुस्निग्धा मात्र किछि समयर अपेक्षा आरंभ हेबो विश्वर सबुठारु लोकप्रिय खेलर महाकुंभ अंडर 17 फुटबॉल वर्ल्ड कप तिरे गुरुत्वपूर्ण कथा हला एथरो क्रिकेट पागल देशरे देखिबाकु मिलछि फुटबॉल र क्रेज कारण 17 वर्षरु कम फुटबॉल विश्वकप आयोजन करिवार सुजोग पाइछि भारत गोल ग्लोरी एवं ग्लैमर रके 22 दिन 24 दल एवं 52 मैच भारतले फुटबॉल फीवर कुने आजर स्पेशल रिपोर्ट फुटबॉल फिएस्टा गोल कर्नर फ्री किक आउ पेनल्टी भारतीय क्रीडा प्रेमी को मुहरे एही सब शब्द कारण एबे समय फुटबॉल विश्वकप अंडर 17 विश्वकप ने उत्साह आउ उन्माद भारत रे प्रथम थरो आयोजित हेउछि फीफा रो कोनोसी टूर्नामेंट कहबाकू गले एहा सह काही केते दशक परे भारत को फेरिछि फुटबॉल भारतीय क्रीडा पई बड़ दिन विश्व दरबार रे चमक देखाइबार समय इतिहास लेखिबार सुजोग छरु 28 अक्टूबर भारत रे खेलबे विश्वर श्रेष्ठ टीम भारत रे गोल ग्लैमर ओ ग्लोरी रो खेल सत होइछि भारतर खेल प्रेमी को स्वप्न भारत को पुणि फेरिछि फुटबॉल फीफा अंडर 17 वर्ल्ड कप एथिसह नुआ आशा और नुआ संभावना देखुछन्ति खेल प्रेमी फीफा रैंकिंग रे पछरे रहिछि भारत विश्वकप पाई योग्यता हासिल करबा भी कष्टकर किंतु अंडर 17 वर्ल्ड कप जरिया रे फीफा विश्वकप रे भारत को खेलिबार सुजोग मिलिछि समस्तक आशा घरोई माटी रे भलो प्रदर्शन करबा भारत समस्तक मुहरे गोटिए कथा करके दिखला देखो फुटबॉल पावर हाउस ब्राजिल जर्मनी स्पेन सह अंडर 17 वर्ल्ड कप रे भलो प्रदर्शन करथिबा नाइजीरिया घाना मेक्सिको को भारत देव कड़ा टक्कर रे चीन रे होइथला अंडर 17 विश्व कप रा प्रथम संस्करण सेतेबेले नाथला फीफा अंडर 16 वर्ल्ड चैंपियनशिप टूर्नामेंट रे भाग नेबा पई खेलाड़ी को सर्वाधिक वयस सीमा थिला 16 तबे 1991 रे बदलिला नियम 17 को बड़ा गला वयस सीमा ২০০৭ पर ठारु टूर्नामेंट को मिलिछि नुवा परिचय ना रहिछि फीफा अंडर 17 वर्ल्ड कप ब्यूरो रिपोर्ट ईटीवी न्यूज 6টি ग्रुप रे विश्वर श्रेष्ठ 24 टीम अमेरिका कोलंबिया एवं घाना सह ग्रुप ए रे रहिछि आयोजक भारत देशर प्रमुख बड़ बड़ शहर रे देखिबा को मिलिबो फुटबॉल क्रेज तबे केउ ग्रुप रे केउ दल अछन्ति चालन तो देखिबा केउ स्टेडियम को मिलिछि टूर्नामेंट आयोजन रो सुजो अंडर 17 विश्व कप ग्रुप ए उपरे रहिबो कोटी कोटी भारतीय फुटबॉल फैन को नजर
କାରଣ ଏହି ଗ୍ରୁପରେ ସ୍ଥାନ ପାଇଛି ଆୟୋଜକ ଭାରତ। ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ ଆଉ ଶ୍ରେଷ୍ଠ 24 ଟିମ୍ରେ ସ୍ଥାନ ପାଇବାର ସୁଯୋଗ ଗ୍ରେଜ୍ ରହିବା ତ ସ୍ୱାଭାବିକ। ଗ୍ରୁପ୍ ଏରେ ଦୁଇଥରର ଚାମ୍ପିୟନ ଖାନା ଶକ୍ତିଶାଳୀ ଆମେରିକା ଏବଂ କଲମ୍ବିଆକୁ ଟକ୍କର ଦେବ ଅଣ୍ଡରଡଗ୍ ଭାରତ। ଆୟୋଜକ ଭାବରେ ଭାରତକୁ ମିଳିଛି ସିଧାସଳଖ ନକ୍ଆଉଟ୍ ଖେଳିବାର ସୁଯୋଗ। ଗ୍ରୁପ୍ ବିରେ ଦକ୍ଷିଣ ଆମେରିକାର ପାରାଗୁଏ, ମାଲି, ନ୍ୟୁଜିଲାଣ୍ଡ ସହ ରହିଛି ତୁର୍କୀ। ଗ୍ରୁପ୍ ସିରେ ଜର୍ମାନୀ ଏବଂ ଇରାନକୁ କଡ଼ା ଟକ୍କର ଦେବେ ଗିନି ଏବଂ କୋଷ୍ଟାରିକାର 17 ବର୍ଷରୁ କମ୍ ଫୁଟବଲ ତାରକା। ଗ୍ରୁପ୍ ଡିରେ ଖେଳିବେ 3 ଥରର ଚାମ୍ପିୟନ ବ୍ରାଜିଲ, 5 ଥରର ଚାମ୍ପିୟନ ନାଇଜେରିଆ, ଶକ୍ତିଶାଳୀ ସ୍ପେନ୍ ଏବଂ ଉତ୍ତର କୋରିଆ। ସେହିପରି ଗ୍ରୁପ୍ ଇରେ ହୋଣ୍ଡାରୁସ୍, ଜାପାନ, ଫ୍ରାନ୍ସ ସହ ରହିଛି ନ୍ୟୁ କାଲେଡୋନିଆ। ଗ୍ରୁପ୍ ଏଫ୍ରେ 2 ଥରର ବିଜେତା ମେକ୍ସିକୋ ସହ ମୁକାବିଲା କରିବେ ଇରାକ, ଚିଲି ଏବଂ ଇଂଲଣ୍ଡ। ଦେଶର ପ୍ରମୁଖ ସହରକୁ ମିଳିଛି ମ୍ୟାଚ୍ ଆୟୋଜନ କରିବାର ସୁଯୋଗ। ୬୬,୦୦୦ରୁ ଅଧିକ ସମର୍ଥକଙ୍କ କରତାଳିରେ କମ୍ପିବ କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମ, କାରଣ ଏଠି ହେବ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଫୁଟବଲ ପାଗଳ କୋଲକାତାରେ ଦେଖିବାକୁ ମିଳିବ କଡ଼ା ସଂଘର୍ଷ। ସେହିପରି ରାଜଧାନୀ ଦିଲ୍ଲୀରେ ବାଜିବ ବିଶ୍ୱକପ୍ ବିଗୁଲ। ଜବାହରଲାଲ ନେହେରୁ ଷ୍ଟାଡିୟମରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଆମେରିକାକୁ ଟକ୍କର ଦେବ ଭାରତ। ଗ୍ୟାଲେରୀରେ ମ୍ୟାଚ୍ର ମଜା ଉଠାଇବେ 58,000 ଦର୍ଶକ। ସେହିପରି ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମ, ଗୁଆହାଟୀର ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମ, କୋଚିର ନେହେରୁ ଷ୍ଟାଡିୟମ, ଗୋଆର ଫଟୋରୋଡା ଷ୍ଟାଡିୟମରେ 1,000,000 ଦର୍ଶକ ଉଠାଇବେ ହାଇ ପାୱାର ଫାଇଟ୍ର ମଜା। ଦିଲ୍ଲୀରୁ କୋଲକାତା, ମୁମ୍ବାଇରୁ ଗୋଆ, ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ଭାରତରେ ଦେଖାଯାଉଛି ଖୁବ୍ କ୍ରେଜ୍। କ୍ରିକେଟ ପାଗଳ ଭାରତରେ ବି ରହିଛି ଫୁଟବଲର ଏତେ ଲୋକପ୍ରିୟତା। ଅଣ୍ଡର-17 ୱାର୍ଲ୍ଡ କପ୍ ଏ କ୍ରେଜ୍କୁ ଆହୁରି ବଢ଼ାଇବ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ବିଶ୍ୱ ଦରବାରରେ ଭାରତୀୟ ଫୁଟବଲକୁ ନୂଆ ସ୍ତରକୁ ନେବା ପାଇଁ ସୁଯୋଗ, ଏଥିପାଇଁ 2 ବର୍ଷ ତଳୁ ଆରମ୍ଭ ହୋଇଯାଇଥିଲା ପ୍ରକ୍ରିୟା। ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ, ଭାରତୀୟ ଫୁଟବଲ ଟିମ୍ ପାଇଁ ବଡ଼ ବ୍ରେକ୍। ଏକାଥରେ କି ୱାର୍ଲ୍ଡ କପ୍ରେ ଖେଳିବା, ହୁଏତ ଏଭଳି ସୁଯୋଗ ବାରମ୍ବାର ଆସିବନି। ଜୁନିୟର ଟିମ୍ର ଟୁର୍ଣ୍ଣାମେଣ୍ଟ ହେଲେ ବି ଅଣ୍ଡର-17 ଫିଫା ବିଶ୍ୱକପ୍ର ଗୁରୁତ୍ୱ ଢେର ବେଶୀ। ଏଥିରେ ଭଲ ପ୍ରଦର୍ଶନ ମାନେ ଭାରତୀୟ ଫୁଟବଲ ଇତିହାସରେ ଲେଖା ହେବ ନୂଆ ଅଧ୍ୟାୟ। ତେବେ ଗ୍ରୁପ୍ ଏରେ ଥିବା ଭାରତ କାହା ଉପରେ ନିର୍ଭର କରିବ, ଆସନ୍ତୁ ଦେଖିବା କିଏ ହୋଇପାରନ୍ତି ଟିମ୍ ଇଣ୍ଡିଆ ପାଇଁ ଗେମ୍ ଚେଞ୍ଜର, ଆଉ କିଏ ହେବ ଟ୍ରମ୍ପ କାର୍ଡ। ୱି ଆର୍ ରେଡି। ବିଶ୍ୱକପ୍ ପୂର୍ବରୁ ଏ ହେଉଛି ୟଙ୍ଗ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଅମରଜିତ୍ ସିଂଙ୍କ କନ୍ଫିଡେନ୍ସ। ହେବନି ବା କାହିଁକି, ଭାରତରେ ହିଁ ହେଉଛି ଫୁଟବଲ ବିଶ୍ୱକପ୍।
ପ୍ରଥମ ଥର ଭାରତକୁ ମିଳିଛି ଏମିତି ସୁଯୋଗ। ଏତେ ବଡ଼ ପ୍ଲାଟଫର୍ମ, ତେଣୁ ଦମ୍ ଦେଖାଇବାକୁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗ୍ରୁପ୍ ଏ'ରେ ଥିବା ଭାରତ ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆମେରିକା ସହ ଖେଳିବ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍। ତାପରେ ଶକ୍ତିଶାଳୀ କଲମ୍ବିଆ ଓ ପୂର୍ବତନ ଚାମ୍ପିୟନ ଘାନା ସହ ଶେଷ ଗ୍ରୁପ୍ ମ୍ୟାଚ୍ ଖେଳିବ ଭାରତ। ତେବେ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭାରତକୁ ଲାଗିଛି ବଡ଼ ଝଟକା। ଆହତ ହୋଇଛନ୍ତି ଦ୍ୱିତୀୟ ବାଇଚୁଙ୍ଗ ଭୂତିଆ କୁହାଯାଉଥିବା ଅମନ ଛେତ୍ରୀ। ଅମନ ଭାରତୀୟ ଟିମ୍ର ଶ୍ରେଷ୍ଠ ଷ୍ଟ୍ରାଇକର। ସେହିପରି ଆହତ ସମସ୍ୟା ଯୋଗୁଁ ଟିମ୍ରେ ନାହାନ୍ତି ଆଉ ଜଣେ ଷ୍ଟ୍ରାଇକର ନରେନ୍ଦ୍ର ସିଂ। ତଥାପି ଭାରତୀୟ ଦଳରେ ପ୍ରତିଭାର ଅଭାବ ନାହିଁ। ଭେରି ଇମ୍ପୋର୍ଟାଣ୍ଟ ଟୁ ଡିଫେଣ୍ଡ ୱେଲ୍ ବିକଜ୍ ଦ ଡିଫେଣ୍ଡିଂ ୱେଲ୍ ଇଜ୍ ଦ ଷ୍ଟାର୍ଟିଂ ପଏଣ୍ଟ ଟୁ ହାଭ୍ ଅ ସକ୍ସେସ୍। ଇଫ୍ ୟୁ ଡୋଣ୍ଟ କନ୍ସିଡ୍ ଗୋଲ୍ସ ୟୁ ନେଭର୍ ଲୁଜ୍ ଆଣ୍ଡ ୱି ପ୍ଲେ ସମ୍ ଗେମ୍ସ ୱାଜ୍ ଭେରି ଭେରି ଡିଫିକଲ୍ଟ ଦେସ୍ ଫର୍ ଏକ୍ଜାମ୍ପଲ୍ ସର୍ବିଆ ଚିଲେ ମାସେଡୋନିଆ ଇଟାଲିଆ ଆଣ୍ଡ ୱି ଫିଲ୍ ଦିସ୍। ଡିଫେଣ୍ଡର ସଞ୍ଜୀବ ଷ୍ଟାଲିୟନ ଯାହାଙ୍କ ପାୱାରଫୁଲ୍ କିକ୍ ଓ ଡିଫେଣ୍ଡିଂ ଉପରେ ନିର୍ଭର କରିବ ପୁରା ଟିମ୍। ଦଳ ପାଇଁ ସବୁବେଳେ ଚିନ୍ତାର କାରଣ ପାଲଟୁଥିବା ରକ୍ଷଣ ଭାଗର ମୁଖ୍ୟ ହେବେ ସଞ୍ଜୀବ। ଡିଫେନ୍ସରେ ତାଙ୍କୁ ସହଯୋଗ କରିବେ ମଣିପୁରର ବୋରିସ ସିଂ। ଗୋଲକିପର ଧୀରଜ ସିଂଙ୍କୁ ନେଇ ବେଶ ଆଶାବାଦୀ କ୍ରୀଡ଼ା ସମୀକ୍ଷକ। ମଣିପୁରର ଏ ଲମ୍ବା ଫୁଟବଲର ବିରୋଧୀ ଫରୱାର୍ଡଙ୍କ ସମସ୍ତ ଆକ୍ରମଣକୁ ରୋକିବାରେ ସକ୍ଷମ। ମିଡ୍ଫିଲ୍ଡରେ କ୍ୟାପ୍ଟେନ୍ ଅମରଜିତ ସିଂ, ଅଭିଜିତ ସରକାର, ସୁରେଶ ସିଂଙ୍କ ସହ କୋମଲ ଥଟାଲଙ୍କ ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅନିକେତ ଅନିଲ ଯାଦବ, ସୌର୍ଯ୍ୟ ଭଗତଙ୍କ ଦମଦାର ଷ୍ଟ୍ରୋକ୍ ବିରୋଧୀ ରକ୍ଷଣ ଭାଗକୁ ଦେବ କଡ଼ା ଚ୍ୟାଲେଞ୍ଜ। ଭଗତ 24 ମ୍ୟାଚ୍ରୁ 10 ଗୋଲ୍ କରିଥିବା ବେଳେ 8 ଗୋଲ୍ ସହ ତାଙ୍କ ପଛକୁ ଅଛନ୍ତି କୋମଲ ଥଟାଲ। ବେନିଫିକା ଓ ଆଥ୍ଲେଟିକୋ ମାଡ୍ରିଡ୍ ପରି ଦଳର ପ୍ରଶିକ୍ଷକ ଦାୟିତ୍ୱ ତୁଲାଇ ସାରିଥିବା ପର୍ତ୍ତୁଗୀଜ ଲୁଇସ୍ ନଟନ୍ ଡେ ମାଟୋସ୍। ତାଙ୍କ ଅଧୀନରେ ଭାରତୀୟ ଦଳର ମୁଖ୍ୟ ଅସ୍ତ୍ର ହେବ ଟିମ୍ ଗେମ୍। ଜଣେ କି ଦୁଇ ଜଣଙ୍କ ଉପରେ ନୁହେଁ, ପୁରା ଟିମ୍ର ପରଫର୍ମାନ୍ସରେ ବିଶ୍ୱାସ ରଖନ୍ତି ମାଟୋସ୍। ଏହା ସହ ଭାରତ ପାଇଁ ଲାଭଦାୟକ ହେବେ ଦଳରେ ଥିବା ଏକାଧିକ ମଣିପୁରୀ ଖେଳାଳି। ଶୀଘ୍ର ଗୋଲ୍ କରିବାରୁ ବିରୋଧୀଙ୍କୁ ଅଟକାଇ ପାରିଲେ ଭାରତ ପାଇଁ ସହଜ ହେବ ମ୍ୟାଚ୍। କ୍ୱିକ୍ ପାସିଂ ସହ ମଧ୍ୟଭାଗରେ ହିଁ ଖେଳକୁ ନିୟନ୍ତ୍ରଣ କରିବାକୁ ଚାହିଁବ ଭାରତୀୟ ଦଳ। ଇଟ୍ସ ଭେରି ଇମ୍ପୋର୍ଟାଣ୍ଟ ବି ଫୋକସ୍ ଷ୍ଟାର୍ଟ ଦ ବିଗିନିଂ ଆଣ୍ଡ ନଟ୍ କନ୍ସିଡ୍ ଅ ଗୋଲ୍ ଅର୍ଲି ଆଜ୍ ଇଟ୍ ୱାଜ୍ ହ୍ୟାପନ୍ ୱିଥ୍ ମେକ୍ସିକୋ କଲମ୍ବିଆ ବିକଜ୍ ଦ ଟିମ୍ ଆର୍ ପ୍ରିପେୟାର୍ଡ ଟୁ ପ୍ଲେ ଇନ୍ ଇକ୍ୱାଲିଟି। ଦ ଡିଫରେନ୍ସ ଫର୍ ମି ଇଜ୍ ଦି ଏକ୍ସପିରିଏନ୍ସ, ଦ କମ୍ପିଟିଟିଭ୍ ଏକ୍ସପିରିଏନ୍ସ। ବିଶ୍ୱକପ୍ ପାଇଁ ଭାରତୀୟ ଦଳର ପ୍ରସ୍ତୁତି ଆରମ୍ଭ ହୋଇଥିଲା 2015। ରୁ 2017 ମଧ୍ୟରେ ଭାରତୀୟ ଟିମ୍ 18 ଦେଶରେ ଅଭ୍ୟାସ ମ୍ୟାଚ୍ ଖେଳିଛି। ରେ ପ୍ରଥମେ ଭାରତୀୟ ଟିମ୍ ଜର୍ମାନୀ ଗସ୍ତ କରିଥିଲା। ତାପରେ ଏସିଆ, ଆଫ୍ରିକା, ଆମେରିକା ଓ ୟୁରୋପର 17 ଦେଶ ସହ ଅଭ୍ୟାସ ମ୍ୟାଚ୍ ଖେଳିଛି ଭାରତୀୟ ଦଳ। ଏ ସମୟ ଭିତରେ 84 ମ୍ୟାଚ୍ ଖେଳିଥିବା ଭାରତୀୟ ଦଳ 39 ବିଜୟୀ ହୋଇଥିବା ବେଳେ 15 ମ୍ୟାଚ୍ ଡ୍ର ଓ 30 ପରାସ୍ତ ହୋଇଛି।
ଏଥିପାଇଁ ଭାରତୀୟ ଟିମ୍ ପ୍ରାୟ 2 ଲକ୍ଷ କିଲୋମିଟର ଆକାଶ ମାର୍ଗରେ ଯାତ୍ରା ବି କରିଛି। ଟିମ୍କୁ ବିଶ୍ୱକପ୍ ଲାଗି ପ୍ରସ୍ତୁତ କରିବା ନେଇ ସରକାର ସବୁ ପଦକ୍ଷେପ ନେଇଥିଲେ। ଏଥିପାଇଁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ବି ହୋଇଛି। ଜିତିବାର ସୁଯୋଗ, ଇତିହାସ ରଚିବାର ସମୟ, ଭାରତୀୟ ଫୁଟବଲକୁ ନୂଆ ଦିଶା ଦେଖାଇବାର ବେଳ। ସବୁ ଭାରତୀୟଙ୍କର ଗୋଟିଏ ଆଶା, 50,000ରୁ ଅଧିକ ସମର୍ଥକଙ୍କ ଆଗରେ ଭଲ ପ୍ରଦର୍ଶନ କରୁ ଟିମ୍ ଇଣ୍ଡିଆ। ରିପୋର୍ଟ ଇଟିଭି ନ୍ୟୁଜ୍। ଭାରତୀୟ କ୍ରିକେଟ୍ ଦଳର କ୍ୟାପ୍ଟେନ୍, କିନ୍ତୁ ସେ ଫୁଟବଲ ୱାର୍ଲ୍ଡ କପ୍କୁ ନେଇ ବେଶ ଉତ୍ସାହିତ। ହଁ, ଆପଣ ଠିକ୍ ବୁଝିଛନ୍ତି, ଆମେ କହୁଛୁ ବିରାଟ କୋହଲିଙ୍କ କଥା। ତାଙ୍କ ବ୍ୟାଟ୍ ଚାଲିଲେ ପାଗଳ ହୋଇଯାଆନ୍ତି ସାରା ଦେଶର କ୍ରିକେଟ୍ ପ୍ରେମୀ, ସେ କିନ୍ତୁ ପାଗଳ ଫୁଟବଲ ପ୍ରେମରେ। ଅଣ୍ଡର 17 ଫୁଟବଲ ବିଶ୍ୱକପ୍କୁ ନେଇ ନିଜ ଉତ୍କଣ୍ଠା ଲୁଚାଇ ପାରିନାହାନ୍ତି କ୍ରିକେଟ୍ କ୍ୟାପ୍ଟେନ୍ ବିରାଟ କୋହଲି। ବିରାଟଙ୍କ ଅଭିନନ୍ଦନ ସାଙ୍ଗକୁ ଦେଖିବା ନିଜ ଟିମ୍ର ପ୍ରସ୍ତୁତି ନେଇ କ'ଣ କହିଛନ୍ତି ଭାରତୀୟ ଅଣ୍ଡର 17 ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଅମରଜିତ ସିଂ। Our under-17 boys are taking part in the under-17 FIFA World Cup, which starts on October 6th. Their first match is against Team USA. I would like to wish them all the very best for the first game and the rest of the tournament. Go get it, boys. Make us proud. आप पहले ऐसे कैप्टन हैं जो किसी भी फीफा इवेंट में इंडिया को कैप्टन करेंगे, इंडिया को लीड करेंगे, कितनी बड़ी रिस्पॉन्सिबिलिटी आपको लगता है आपके शोल्डर्स पे है? मेरे लिए बहुत ज़्यादा बड़ा ये रिस्पॉन्सिबिलिटी है, क्योंकि दिस इज़ द फर्स्ट टाइम इन हैपनिंग इन इंडिया वर्ल्ड कप। तो मुझे भी एक लीडर बन के एक ऐसे सोच के कि मेरे प्लेयर्स को जगाना है, तो एक टीम को बना, एक यूनिटी बनाना है, तो हम इंडिया के लिए, देश के लिए कुछ करना है, तो मुझे बहुत ज़्यादा रिस्पॉन्सिबिलिटी है इस पर। आप मणिपुर के एक बहुत छोटे से शहर थाउबल से आते हैं, सो हाउ टफ वॉज लाइफ देयर एंड हाउ डिफिकल्ट वॉज इट एक्चुअली, यू नो, वहाँ से निकल कर आना और उसके बाद इंडिया की अंडर 17 टीम को लीड करना, हाउ डिफिकल्ट वॉज इट? बहुत ज़्यादा डिफिकल्ट है, क्योंकि मेरा बैकग्राउंड ज़्यादा अच्छा नहीं है, तो उसके लिए मुझे चंडीगढ़ जाना पड़ रहा, क्योंकि मुझे मणिपुर में अगर कुछ खेले तो मुझे एक एक्सपीरियंस लेना था, क्योंकि मणिपुर से बाहर जाके कुछ आना था स्टेट जाके, तो मैं सोचा कि मैं कुछ करूँगा, तो मैं ऐसे मेरे फादर्स को बोला कि मुझे भी चंडीगढ़ जाना है ट्रायल्स के लिए, तो उन्होंने मेरे लिए बहुत ज़्यादा कुछ हेल्प किया, तो उसके बाद मैं चंडीगढ़ चले गया। उसके बाद प्रथम थर भारत रही फीफा विश्वकप, प्रथम थर भारत को मिली खेल सुजोग, गोटे पटे विश्वर श्रेष्ठ दलों सह खेल सुजोग, आ गोटे पटे भारतीयों आशा, समस्त नजर एवं भारत अंडर 17 फुटबल दल उपरे। तबे विश्वकप्रे भारतीय दलर संभावना को नहीं कौन कहते विशेषज्ञ आसंत शुणा। କାରଣ ପ୍ରଥମ ଥର ପାଇଁ ବିଶ୍ୱକପ୍ ହେଉଛି ଛୋଟିଆ କଥା ନୁହଁ, ଭାରତ ସରକାର ଏବଂ ଯେଉଁ ଆୟୋଜନ କରିଛି ଏହା ପାଇଁ ସ୍ୱାଗତ ଯୋଗ୍ୟ, ସମସ୍ତଙ୍କର ଚେଷ୍ଟା ଅଛି ଆଉ ନିଶ୍ଚିତ ଭଲ କରିବ, ସମସ୍ତେ ଚାତକ ଭଳିଆ ଅନେଇଛନ୍ତି, ଆମେ କିନ୍ତୁ ୱାର୍ଲ୍ଡ କପ୍ ଦେଖିବୁ। ୱାର୍ଲ୍ଡ ରେଙ୍କିଙ୍ଗରେ ବର୍ତ୍ତମାନ ସିନିୟରରେ ଆମେ ବହୁତ ପଛରେ ଥିଲୁ, 156, ଏବେ ବର୍ତ୍ତମାନ 90 ପାଖାପାଖି ପଳାଇ ଆସିଲେଣି। ଏସିଆରେ ମଧ୍ୟ ପୋଜିସନ୍ ବର୍ତ୍ତମାନ ଭଲ ଅଛି, ଏବଂ ଯେଉଁ ପ୍ରକାର ଷ୍ଟ୍ରାଟେଜି ବର୍ତ୍ତମାନ ଚାଲିଛି, ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ଭଲ କରିବ। ଆମ ଗ୍ରୁପ୍ରେ ଆମ USA ଏବଂ କଲମ୍ବିଆ ଓ ଘାନା ଭଳି ଶକ୍ତିଶାଳୀ ଦଳ ଅଛି, ତଥାପି ଆମେ ଆଶା କରୁଛୁ ଯେ ଆମର ଭାରତୀୟ ଦଳ ଏ ଅଣ୍ଡର 17 ୱାର୍ଲ୍ଡ କପ୍ରେ ଭଲ ପ୍ରଦର୍ଶନ କରିବ ବୋଲି। ଯେହେତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଏମାନେ ବହୁତ ବୁଲି ବୁଲି ଖେଳିଛନ୍ତି, ଭାରତ ବାହାରେ ଯାଇ ବହୁତ ଗୁଡ଼ାଏ ମ୍ୟାଚେସ୍ ଖେଳିଛନ୍ତି, ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି, ସେ ଦୃଷ୍ଟିରୁ ଆମେ ଭାବୁଛୁ ଯେ ଆମର ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କଠୁ ଆମର ଦଳ କମଜୋର, କିନ୍ତୁ ସମସ୍ତଙ୍କର ଆଶା ଅଛି ଭାରତର ପ୍ଲେୟାର ମାନେ ଭଲ ପ୍ରଦର୍ଶନ କରିବେ ବୋଲି। ଫୁଟବଲ ୱାର୍ଲ୍ଡ କପ୍ ଭାରତୀୟ କ୍ରୀଡ଼ାରେ ସୃଷ୍ଟି କରିବ ନୂଆ ଅଧ୍ୟାୟ, ଆଶା କରାଯାଉଛି ଏଇଠୁ ଭାରତରେ ନୂଆ ଦିଗ ପାଇବ ଫୁଟବଲ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ନମସ୍କାର।